ସମସ୍ୟା ଜୀବନରେ ଆସିଥାଏ ଆଉ ଚାଲି ଯାଇଥାଏ। ଖାଲି ଏହା ଦେଖିବାକୁ ପଡ଼ିଥାଏ କି କିଏ ସାଥ ଦେଉଛି। ଉପବାସ କରନ୍ତୁ, ଖାଦ୍ୟକୁ ନୁହେଁ, ଖରାପ ଚିନ୍ତାଧାରାକୁ ଏବଂ ଖରାପ ବିଚାରକୁ। ଲକ୍ଷ୍ୟ ସଂଘର୍ଷ ଦ୍ୱାରା ବନ୍ଧା ହୋଇଥାଏ। ଏଥିପାଇଁ ଭାଗ୍ୟକୁ ଦୋଷ ଦିଅ ନାହିଁ। ଭୁଲକୁ ସୁଧାରିବା ସମ୍ଭବ, କିନ୍ତୁ ଭୁଲ ଚିନ୍ତାଧାରାକୁ ସୁଧାରିବା ଅସମ୍ଭବ। କେବେ କାହାଠାରୁ ଏତେ ବି ଆଶା ରଖ ନାହିଁ କି ଆଶା ସହିତ ତୁମେ ବି ଭାଙ୍ଗି ପଡ଼ିବ। ଯୁକ୍ତିଠାରୁ ନୀରବତା ଭଲ, ଆଉ ପ୍ରତିଶୋଧ ଠାରୁ ରାସ୍ତା ବଦଳାଇବା ବହୁତ ଗୁଣରେ ଭଲ। ଯେତେବେଳେ ଲାଗୁଛି କେହି ଆପଣଙ୍କ ସାଥିରେ ନାହାନ୍ତି, ସେତେବେଳେ ଆଇନା ଆଗରେ ଛିଡ଼ା ହୋଇ ଥରୁଟିଏ ହସି ଦିଅନ୍ତୁ। ଦୁନିଆ ତ କେବେ ଚୁପ୍ ରହେ ନାହିଁ, ତେଣୁ ତା ବାଟରେ ତାକୁ ଛାଡ଼ି ଦିଅନ୍ତୁ ଆଉ ନିଜ ବାଟରେ ଆଗକୁ ବଢ଼ନ୍ତୁ। କିଏ ଜାଣିଛି କାଲି କ'ଣ ହେବ, ତେଣୁ ସବୁବେଳେ ବର୍ତ୍ତମାନରେ ଖୁସି ହେବା ଶିଖନ୍ତୁ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।